ସାର୍ ଧନୁଯାତ୍ରା ଲାଗି ଯୋଜା ସ୍କୁଲ ଫିଲ୍ଡରେ ଯେନ୍ ଟେଣ୍ଡର କଲ୍ କରାହେଇଥିଲା ଏ ବର୍ଷ କେତେ ଟଙ୍କା କାଣା ଗଲା ଆର୍ କେନ୍ଟା ବାକି ରହିଲା କି ସବୁ ଅପଡେଟ୍ ହେଇଯାଇଛି? ନାଇଁ, ଧନୁଯାତ୍ରା ମହୋତ୍ସବ ଆୟୋଜନ ଲାଗି ଯେନ୍ ଆମେ ଜର୍ଜା ସ୍କୁଲ ପଡ଼ିଆର ବିଭିନ୍ନ ଯେନ୍ ଆଇଡେଣ୍ଟିଫାଇ କରିଥିଲା ତାର ଟ୍ରେଡ୍ ଫେୟାର 1, 2, ମୀନା ବଜାର ଏବଂ ସ୍ମଲ୍ ସପ୍ ଏରିଆ ଇ ସବୁ ମିଶାଇକିରି ତାର ସହିତ ଯେନ୍ ପାର୍କିଂର 3-4 ଜାଗା ଆମର ଟେଣ୍ଡର କରାହେଇଥିଲା ତାର 2 ଡେଟ୍ରେ ଟେଣ୍ଡର ଧାର୍ଯ୍ୟ କରାହେଇଥିଲା। ପ୍ରଥମ ଡେଟ୍ ଗତ 2 ଦିନ ତଳେ ଥିଲା ଏବଂ ଦ୍ୱିତୀୟ ଡେଟ୍ ଆଜି 8 ଧାର୍ଯ୍ୟ କରାଯାଇଥିଲା। ତ ପ୍ରଥମ ଫେଜ୍ରେ ଆମେ 1,63,61,766 ଟଙ୍କା ଏବଂ ଦ୍ୱିତୀୟ ଫେଜ୍ରେ ଯେନ୍ଟା ବଳକା ଥିଲା ସେଥିରେ 36,51,432 ଏଭଳି ଭାବରେ ସମୁଦାୟ 2,13,198 ଟଙ୍କାର ଯେନ୍ ଟେଣ୍ଡର୍ଡ ଆମାଉଣ୍ଟ ଆମର ଆଜି ସମୁଦାୟ କଲେକ୍ସନ୍ ହେଇଛି। ଏବଂ ୟାର ବାହାରେ ଆମର ଗୋଟିଏ ପଏଣ୍ଟ ଥିଲା ଯେନ୍ ପାର୍କିଂର ପଏଣ୍ଟ ଥିଲା, ସେ ଜାଗାରେ ଜାଗା ବି କମ୍ ରହିବାର ଆଶଙ୍କା କରାଯାଉଥିଲା, ଯେମିତି ତା ବାବଦରେ ହେଇଯାଇଛି କିଛି କୌଣସି ଟେଣ୍ଡର ଆସିନାହିଁ। ଆମେ ଚେଷ୍ଟା କରୁଛୁ ସେଟାକୁ ନେଗୋସିଏସନ୍ ବେଶୀ ଯଦି ସମ୍ଭବପର ହେବ ତାକୁ ଦେବା ପାଇଁ, ଏବଂ ତାର ବାହାରେ ଆମର ଟେଣ୍ଡର ପାଇଁ ଅନ୍ୟ କୌଣସି ଜାଗା ନାହିଁ। ଆମେ ଚେଷ୍ଟା କରୁଛୁ ଯେ ଟାଉନ୍ ଭିତରେ ବି ଅନ୍ୟ ଯେକୌଣସି ଜାଗା ନେଗୋସିଏସନ୍ ବେସିସ୍ରେ ଆର ଯାହା ଯାହା କରିହେବା ସେଥିରେ ମଧ୍ୟ କରି କିଭଳି ଭାବରେ ଅନ୍ୟ ଆୟକୁ ବି ଜେନେରେଟ୍ କରାଯାଇପାରିବ। 15 ତାରିଖରୁ ଧନୁଯାତ୍ରା ଆରମ୍ଭ ହେବ ସାର୍, କିନ୍ତୁ ଆଜି ପର୍ଯ୍ୟନ୍ତ ଆଲଟମେଣ୍ଟ ହେଇପାରିନି ଜାଗାଟା? ନାଇଁ, ନିଶ୍ଚିତ ଭାବରେ ଯେହେତୁ ଆମେ ଆପଣ ଜାଣିଛନ୍ତି ଯେ ଗତ 2 ଦିନ ଧରି ଗୋଟେ ରାଷ୍ଟ୍ରୀୟ ସ୍ତରର ଯେନ୍ ବରଗଡ଼ ହାଣ୍ଡଲୁମ୍ ସମିଟ୍ ଆମର ଜଜସ୍ପୁର ପଡ଼ିଆରେ ଆୟୋଜନ ହେଉଥିଲା, ତାର ଟର୍ମସ୍ ଅଫ୍ ରେଫରେନ୍ସ ଅନୁସାରେ ସେ 3 ଦିନ ଲାଗି ସେ ଟାଇମ୍ ଯେନ୍ ରଖିଥିଲା 3 ଦିନର ଟାଇମ୍, ସେ ଟାଇମ୍ ଆଜି ସରିଯାଉଛି। ତ ଯାହା ଆମର କଣ୍ଟାକ୍ଟ ତାର ସାଙ୍ଗରେ ହେଇଛି, ସେ ଆଜି ରାତି ଭିତରେ ସେ ପଡ଼ିଆ ସମୁଦାୟ ଖାଲି କରିବାର ଯେନ୍ ତାର ହାଙ୍ଗର ସେକ୍ସନ୍ ରହିଛି ସେ ଜାଗାରେ ତାର ଜିନିଷ ମାନେ ରହିଛି, ସେ ଆଜି ରାତି ଭିତରେ ଖାଲି ହେବ। ଏବଂ ଆମେ କିଛିଟା ସଂସ୍ଥାଙ୍କୁ ତାଙ୍କୁ ଦେଖି ଜାଗା ବି ଦେଖେଇଛୁ ଟେଣ୍ଡର ମାନଙ୍କୁ, ଏବଂ ଅନ୍ୟମାନଙ୍କର ସମସ୍ତଙ୍କର କାଲି ଭିତରେ ଆମେ ପଡ଼ିଆ ସମସ୍ତଙ୍କୁ କ୍ଲିୟର କରିକି ଆଲୋକେଟ୍ କରିଦେଇପାରମା। ଟେଣ୍ଡର ବାହାରେ ଯେତେବେଳେ ପ୍ରକ୍ରିୟା ରହିଛି ବେଲେ ସେତେବେଳେ ଦେଖବାର୍କେ ମିଳିଥିଲା କି 2 ନା କେତେଟା ଅଫସେଟ୍ ପ୍ରାଇସ୍ରୁ ତଳେ ରହିଥିଲା ସାର୍? ନିଶ୍ଚିତ ଭାବରେ ଯେଉଁଟା ଅଫସେଟ୍ ପ୍ରାଇସ୍ ତଳେ ରହିଥିଲା, ଆମେ ଅଫସେଟ୍ ପ୍ରାଇସ୍ ତଳରେ ସେକେଣ୍ଡ ଟେଣ୍ଡରର ଆପ୍ଲାଏ କରିଥିଲେ, ଏବଂ ସେମାନଙ୍କୁ ମଧ୍ୟ ନେଇକିରି ଆମେ ତାଙ୍କ ଭିତରେ ଗୋଟେ କନ୍ସେନ୍ସସ୍ ଆଣିକିରି NOC ରଖିକିରି ଯେଉଁମାନେ ଯେଉଁଟା ମୋର କ୍ଲୋଜର୍ ଟୁ ଅଫସେଟ୍ ପ୍ରାଇସ୍ ଅଛି ବା ଅଫସେଟ୍ ପ୍ରାଇସ୍ ତଳେ ଥାଇକିରି ମଧ୍ୟ ଯେଉଁଟା ହାଏଷ୍ଟ ଅଛି ସେ ତାକୁ ଆମେ ତାଙ୍କ ଉଭୟଙ୍କ ଭିତରେ ନେଗୋସିଏସନ୍ କରିକିରି ଫାଇନାଲ୍ କରାଇଛୁ। ତ ଗତ ବର୍ଷ ଅର୍ବାନ SHG ମାନଙ୍କ ଲାଗି ସେ ଜାଗାରେ ବ୍ୟବସ୍ଥା ଥିଲା, ତ ଏ ବର୍ଷ ତ ସେଟା ବ୍ୟବସ୍ଥା ନାହିଁ। ନିଶ୍ଚିତ ଭାବରେ ଆପଣ ଆମେ ଅର୍ବାନ ଯେନ୍ SHG କଥା କହିଲେ, ସେ ଅର୍ବାନ SHG ଆମେ ବି ଜାଣିଛୁ ଯେ SHG ର ଆଲୋକେସନ୍ ଲାଗି ଗତର ପ୍ରୋବ୍ଲେମ୍ ରହିଥିଲା, ତେଣୁ ଯେନ୍ SHG ମାନେ ନେବାର ଲାଗି ଚାହୁଁଛନ୍ତି ତାଙ୍କୁ କେନ୍ତା କରି ଫ୍ୟାସିଲିଟେଟ୍ ଆମେ କରିପାରମା ସେ ବାବଦରେ ଆମେ ଚିନ୍ତା କରମା, ରାଦର ଦେନ୍ ତାଙ୍କ ପାଇଁ ସୁରକ୍ଷା ସେଠି ଅଲଗା ଷ୍ଟଲ୍ କରିବା ଲାଗି ଆମେ ଏଥର ଅଲଗା ଷ୍ଟଲ୍ କରିନାହୁଁ। କିନ୍ତୁ ଆମେ ତାଙ୍କର ଯେନ୍ ମାନେ ଇଣ୍ଟରେଷ୍ଟେଡ୍ ହେବେ ଆମେ ମ୍ୟୁନିସିପାଲିଟି ବି କହିନେଇଛୁ, ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ଙ୍କୁ ବି ଆଗ୍ରହ କରିଛୁ ଯେ ଯେନ୍ମାନେ ଇଣ୍ଟରେଷ୍ଟେଡ୍ ହେବେ ତାଙ୍କୁ ଫାସିଲିଟେଟ୍ କରିବାର ଲାଗି ଆମେ ଚେଷ୍ଟା ସେ ଦିଗରେ କରମା। ବିଗତ ବର୍ଷ ନୁ ଏଥର ଧନୁଯାତ୍ରା କେନ୍ତା ଦେଉଛନ୍ ସାର୍? କେତେ ନିଶ୍ଚିତ ଭାବରେ ଯେହେତୁ ଆପଣ ଜାଣିଛନ୍ତି ଯେ ଆମେ ଭଲ ଷ୍ଟେଜ୍ କେନ୍ତା କରି କରମା, ଯେନ୍ ଆମର ଜିରା ଏକ୍ଜିବିସନ୍ ଗ୍ରାଉଣ୍ଡ ଥିଲା ସେ ଏକ୍ଜିବିସନ୍ ଗ୍ରାଉଣ୍ଡରେ କାମ ଆରମ୍ଭ ହୋଇଛି, ସେ ଗ୍ରାଉଣ୍ଡରେ ବି କେନ୍ତା କରି ଆମେ ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା କରିପାରମା, ବେଟର ଲାଇଟିଂ ଏବଂ ବେଟର ସେଠି ଫାସିଲିଟେସନ୍ କରିପାରମା, ଯେନ୍ତାକରି ଅଧିକା ଲୋକ ସେଆଡ଼େ ଆକର୍ଷିତ ହେଇପାରିବେ, ଏବଂ ଆମର ଯେନ୍ ଯାତ୍ରାର ଏରିଆ ରହୁଛି ସେ ଏରିଆ କେନ୍ତାକରି ଅଧିକା ବ୍ୟାପକ ହେଇପାରମା, ଏବଂ ଗୋପୁରରେ କେନ୍ତାକରି ଅଧିକା ଲାଇଟିଂ ଓ ସାନିଟେସନ୍ର ବ୍ୟବସ୍ଥା କରମା, ଯେନ୍ତାକରି ଗୋପୁର ବି ଟିକେ ଲୋକଙ୍କ ପାଇଁ ଅଧିକା ଯେନ୍ କମ୍ପ୍ଲେନ୍ ମାନେ ଆସିଥିଲା ଯେ ତାଙ୍କର ଟିକେ ପରଫର୍ମାନ୍ସ ଭଲ ହେଇପାରୁନି ବା ତାଙ୍କର ଭଲ ଆଟ୍ରାକ୍ଟିଭ୍ ହେଇପାରୁନାହିଁ ବୋଲି, ସେ ଦିଗରେ ମଧ୍ୟ ଆମେ ଏମାନେ କିଛି କାମ କରିଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଏଥର ଧନୁଯାତ୍ରା ଅଧିକା ଶୃଙ୍ଖଳିତ ହେବା ଏବଂ ଅଧିକା ବଡ଼ ଆକାରରେ ଆମେ ଚେଷ୍ଟା କରମା ଯଦି କେନ୍ଦ୍ର ଆକାର କେନ୍ଦ୍ର କରି ଭଲ ଗତ ବର୍ଷରୁ ତ ନିଶ୍ଚିତ ଭଲ ହେବା ବୋଲି ଆଶା କରୁଛୁ। ଥ୍ୟାଙ୍କ ୟୁ। ନୂଆ ଖବର ମାନେ ପାଇବାର୍ ଲାଗି ଆମର୍ କୁଶଲ ଖବର YouTube ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବେଲ୍ ବଟନ୍ ଦବନ୍, ଆର୍ ଆମର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର୍ କରବାର୍ ନାଇଁ ଭୁଲ୍ବେ।